Hello guys, welcome to our YouTube channel. ଆଜି ଆମେ ପବ୍ଲିକ୍ ଇକୋନୋମିକ୍ସର କିଛି କୋଶ୍ଚିନ୍, ପ୍ରୋବାବଲ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ଫିଫ୍ଥ ସେମିଷ୍ଟାରର DSE 1 କିମ୍ବା 2, କେଉଁ କେଉଁ କଲେଜରେ କିଏ ରଖିଥିବେ ସେଇଟା ଦେଖିବ। ଗ୍ରୁପ୍ ବିରେ ଆମକୁ 2 ମାର୍କିଆ କୋଶ୍ଚିନ୍ ରହିବ, ଯେଉଁଟା 8ଟି ଆମକୁ କରିବାକୁ ପଡ଼ିବ। ସେଥିରେ ମୁଁ କିଛି 12ଟି କୋଶ୍ଚିନ୍ ଦେଇଛି। ୟା ଭିତରୁ ନିଶ୍ଚିତ କୋଶ୍ଚିନ୍ ପଡ଼ିବ ଯେ ଆମକୁ ଦେଇଛି ଡିଫାଇନ୍ ଦ ଇଏ public debts, public expenditures, fiscal policy, ତ what is externality? ଏଗୁଡ଼ା ସବୁ ପରୀକ୍ଷା ଉପଯୋଗୀ କୋଶ୍ଚିନ୍। The externality, fiscal policy, public goods, public expenditures, market failures, then ଆମର ଇଏ ଯେଉଁ ଆମ ଇନ୍ସପେକ୍ସନ୍ ଇଫେକ୍ଟସ୍, ଆମର ଦେଖିବ non variable consumption, the positive externality। ତା ଭିତରେ ତୁମେ ଦେଖିଦେଇଥିବ ନେଗେଟିଭ୍ ଏକ୍ସଟର୍ନାଲିଟି ଦେଖିଦେଇଥିବ। ଏସବୁ କଥାକୁ ତୁମେ ଦେଖିବ। ଦ ଥାର୍ଡ଼ ନମ୍ବର୍ସ ଯେଉଁ ଗ୍ରୁପ୍ ସି, ଯେଉଁ 3 ନମ୍ବରିଆ କୋଶ୍ଚିନ୍ ଆସିବ, 8ଟି, 8 3 24 ମାର୍କ। ତୁମେ ସେଠି what is GST, what is defined VAT। ତୁମେ ଜିଏସ୍ଟିଟା ଦେଖିବ, ଭାଟ୍ କିଛି ଦେଖିବା ଆବଶ୍ୟକତା ନାହିଁ, ସେଇଟା ମୁଁ ଏକ୍ସଟ୍ରା ଗୋଟେ ପକାଇ ଦେଇଛି। ତାପରେ ଡାଇରେକ୍ଟ ଇନଡାଇରେକ୍ଟ ଟ୍ୟାକ୍ସ, ଏଇଟାକୁ ଦେଖିବ ଯେ ରିଗ୍ରେସ୍ ପ୍ରୋଗ୍ରେସ୍ ଟ୍ୟାକ୍ସ, ଏଇଟାକୁ ବି ଦେଖିବ। ହେଲା ଆମର ପରଫେକ୍ଟଲି ଇନଇଲାଷ୍ଟିସିଟି, ମାର୍କେଟ ଫେଲର। ଏଇଟା ତୁମେ ମାର୍କେଟ ଫେଲର ଗୋଟେ ଲଙ୍ଗ ଟାଇପ୍ ଦେଖିବ। ମୁଁ କରିଛି ନା କ'ଣ, ମୁଁ ଗଲେ ତୁମକୁ ଦେଖେଇବି। ତାପରେ ରାଜା ଛେଲି କମିଟି, ଏଇଟା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ମାର୍କେବୁଲ୍ ଆଉ ନନ୍ ମାର୍କେବୁଲ୍ ଡେପ୍ଟ, ଏଇଟା ବି ଗୋଟେ ଭଲ important question. Merit goods and demerit goods, ଇଏ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇସବୁକୁ ତୁମେ ଦେଖିବ, ନିଶ୍ଚିତ ପରୀକ୍ଷାରେ ଇଏ ଆସିବ। ଦେନ୍ ଆମେ ମ୍ୟାକ୍ସିମମ୍ ସୋସିଆଲ ଆଡ଼ଭାଣ୍ଟେଜ୍, ଏଇଟା ଗୋଟେ ଭଲ କୋଶ୍ଚିନ୍ଟି, ପରୀକ୍ଷା ଉପଯୋଗୀ। ଦ କ୍ରିଟିକାଲ ଯେଉଁ ଆମର କ'ଣ ୱାଗନର ଲ ଆଣ୍ଡ ପିକକ୍ ୱାଇଜମ୍ୟାନ୍, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲେ ଦେଖିବ ଭଲ କି, ଏଇ କୋଶ୍ଚିନ୍ ନିହାତି ପରୀକ୍ଷାରେ ଆସିବ। ଆବିଲିଟି ଟୁ ପେ, ଇଏ ଗୋଟେ important question. The balance budget, ତା ମେରିଟ୍ ଡିମେରିଟ୍ ତୁମେ ଲେଖିବ। ହେଲା ଲେଣ୍ଡା ମଡ଼େଲ୍ସ, ତୁମେ ଲେଣ୍ଡା ମଡ଼େଲ୍ସ ଆଣ୍ଡ ଯେଉଁ budget, balance budget, merit demerit, ability to pay, Wagner ଆଉ ପିକକ୍ ୱାଇଜମ୍ୟାନ୍, ଇଏ ନିହାତି ପରୀକ୍ଷାରେ ଆସିବ, ଆସିବାଟା ହିଁ ଆସିବ। ହଁ, ଦେନ୍ ମାର୍କେଟ ଫେଲର। ମାର୍କେଟ ଫେଲର ଯେଉଁ ମୁଁ କହୁଥିଲି, ମାର୍କେଟ ଫେଲର ଗୋଟେ ଦେଖିବ। ମାର୍କେଟ ଫେଲରକୁ 3 ନମ୍ବର ଅଛି ମାର୍କେଟ ଫେଲର। ଏଇଟା ତୁମେ ନିହାତି ଦେଖିବ, କାହିଁକି ଏ ପରୀକ୍ଷାରେ ନିଶ୍ଚିତ ଆସିବ। ତୁମର କିଛି କୋଶ୍ଚିନ୍ ବ୍ରହ୍ମପୁର ୟୁନିଭର୍ସିଟିର ପଡ଼ିଥିଲା। ଏବେ ବ୍ରହ୍ମପୁର ୟୁନିଭର୍ସିଟିର ଫିଫ୍ଥ ସେମିଷ୍ଟାର ସରିଯାଇଛି। ଆମର ବାଣୀବିହାର ଆଉ ସମ୍ବଲପୁର ୟୁନିଭର୍ସିଟିର ପରୀକ୍ଷା 8 ତାରିଖରୁ ଷ୍ଟାର୍ଟ ହେଉଛି। ଏ ପେପରଟି ତୁମର କେଉଁ ତାରିଖରେ ଅଛି ତୁମେ ଦେଖିବ। ଏଇ କୋଶ୍ଚିନ୍ ପ୍ରିପେୟାର ହେଲେ ତୁମେ ନିଶ୍ଚିତ ଯେ ବ୍ୟାକ୍ ଲାଗିବାର ଚାନ୍ସ ନାହିଁ। ବ୍ୟାକ୍ ବୋଲି ଗୋଟେ ଶବ୍ଦ କିଛି ଲାଗିବ ନାହିଁ। ତୁମେ ଯଦି କୋଶ୍ଚିନ୍ ପ୍ରିପେୟାର ହେବ, ନିଶ୍ଚିତ ପରୀକ୍ଷାରେ ଆସିବ। ଏଥିରୁ କୋଶ୍ଚିନ୍ ନିଶ୍ଚିତ ଆସିବ। ଆଉ ଗୋଟେ ମନେ ରଖିଥିବ ପିଲେ, ଯେଉଁ ଛୁଆମାନେ ଡରି ଯାଉଛ ଯେ କାଳେ ଆମର ବ୍ୟାକ୍ ଲାଗିଯିବ, ଆମେ ଏତେ କୋଶ୍ଚିନ୍ ଆନ୍ସର୍ ପ୍ରିପେୟାର ହେଇପାରିବୁନି ବା ପଢ଼ିନାହୁଁ, ତୁମେ ଗୋଟିଏ କାମ କରିବ ଯେ ଆମର ମାର୍କେଟ ଫେଲରଟାକୁ ଆଉ ଯେଉଁ 4ରେ ଆମର ଅଛି କ୍ରିଟିକାଲ ଏକ୍ଜାମ୍, ଯେଉଁ ଆମର ୱାଗନର ଲ ଆଣ୍ଡ ପିକକ୍ ୱାଇଜମ୍ୟାନ୍, ଏଇ ମାର୍କେଟ ଫେଲର, ପିକକ୍ ୱାଇଜମ୍ୟାନ୍ ଆଉ ଆବିଲିଟି ଟୁ ପେ, ଏଇ ତିନିଟା ତୁମେ ଦେଖିଦେବ, ନିଶ୍ଚିତ ପରୀକ୍ଷାରେ ଆସିବ, ତୁମେ ପାସ୍ ହେଇଯିବ। ଆଉ ଗୋଟିଏ କଥା ପିଲେ ମନେ ରଖିଥାଅ, ଯେଉଁମାନେ ଭାବୁଛ ଯେ ଆମେ ମନ କିଛି ପଡ଼ୁନି, ତୁମେ ଯାହା ପାରୁଛ ଲଙ୍ଗ ଟାଇପ୍ କି ତୁମେ ଆଟେଣ୍ଡ କରିବ। ଚାରିଟା ଯାକ ଲଙ୍ଗ ଟାଇପ୍ ଆଟେଣ୍ଡ କରିବ। ଖାଲିରେ ବସିବା ଅପେକ୍ଷା ଖାସିବା ବରଂ ଭଲ। ତୁମେ ସବୁ ଚାରିଟା କୋଶ୍ଚିନ୍ ତୁମେ ଆଟେଣ୍ଡ କର, ନିଶ୍ଚିତ ତୁମେ ଯଦି କିଛି କିଛି ଲେଖିଥିବ, କିଏ ନା କିଏ ତୁମକୁ ପାସ୍ ତ ଆଟଲିଷ୍ଟ କରେଇଦେବେ। ସମସ୍ତେ ଚେଷ୍ଟା କରନ୍ତି ପିଲା କେହି ଫେଲ୍ ନ ହୁଅନ୍ତୁ। କିନ୍ତୁ ପିଲାମାନେ ଯେହେତୁ କୋଶ୍ଚିନ୍ ଆନ୍ସର୍ କେହି ଆଟେଣ୍ଡ କରନ୍ତିନି, ସେଇଟା ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ହେଇଯାଉଛି। ଇଏ ହେଲା କଥା ଯେ ତୁମମାନେ ଏମିତି ଆଗକୁ ଆଗକୁ ଭିଡ଼ିଓ ଦେଖିବ ଯେ ମୁଁ ତୁମର ପ୍ରୋଜେକ୍ଟ ପେପର, ଏଇ ଯେଉଁମାନେ ଇକୋନୋମିକ୍ସ ରହିଲେ ବା କମର୍ସର ପିଲା ବା ଆମର ଦେଖିବ MBA ଯେଉଁ ପିଲାମାନେ କରୁଛନ୍ତି, MBA କିମ୍ବା BBA ପିଲା କରୁଛନ୍ତି, ମୁଁ ସେ ପ୍ରୋଜେକ୍ଟ ପେପର ପକାଇ ଦେଇଛି। ମୋର ଏଇ ଚ୍ୟାନେଲ ନାଁ ଅନୁସାରେ ମୋର ଇନଷ୍ଟା, ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି, ଏ ଟେଲିଗ୍ରାମ ଗ୍ରୁପରେ ତୁମେ ଦେଖିଦେବ। ସେ କୋଶ୍ଚିନ୍ ଡାଉନଲୋଡ଼ ମାରିକି ତୁମେ ଆରାମସେ ଯେଉଁ ପ୍ରୋଜେକ୍ଟ ପେପର ଆରାମସେ ତୁମେ କରିଦେଇପାରିବ। ଡେମୋ ପେପର ଦିଆହେଇଛି, ତୁମେ ଖାଲି ଡେଟ୍ ଫେଟ୍ ଚେଞ୍ଜ କରି କରିଦେଇପାରିବ। ଯେଉଁମାନେ ଦେଖୁଛ, ନୂଆ ଦେଖୁଛ ଭିଡ଼ିଓ, ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର ଟିକେ। ହଉ, ରହିଲି, thank you.